ନମସ୍କାର, ମୁଁ ମନୀଷା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଗକୁ ଆସୁଛି କ୍ରିସମାସ। କ୍ରିସମାସ ମାନେ ଫାଷ୍ଟ ମନେ ପଡ଼େ କେକ୍, ଆଉ କେକ୍ ତ ନିଶ୍ଚୟ ବନିବ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ସେଣ୍ଟା କ୍ଲୋଜ୍ର କେକ୍ ଡେକୋରେଟ୍ କରିକି ସେୟାର କରୁଛି। ଯେଉଁମାନେ ବିଗନର ଅଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବ। ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କରୁଛି କେକ୍କୁ ଡେକୋରେଟ୍ କରିବା ପାଇଁ। କେମିତି ବନିଛି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଏଠି ଦେଖନ୍ତୁ, ମୁଁ ଗୋଟେ କାର୍ଡ଼ବୋର୍ଡ଼ ନେଇଛି। ଦେନ୍ କ୍ଷୀର ସହିତ କିଛି ଚିନିକୁ ଏଡ୍ କରିଦେବି। ଫାଷ୍ଟ ଟିକେ କ୍ରିମ୍ ଦେଇଦେବି, ତାହା ଦ୍ୱାରା ଆଉ ଖସିବନି, ସଜେଇଲା ବେଳେ ଲାଗିକି ରହିବ। ଏଠି ମୁଁ ରେଡ୍ ଭେଲଭେଟ୍ କେକ୍କୁ ଦୁଇଟା ଲେୟରରେ କାଟି ଦେଇଥିଲି। ଏବେ ମୁଁ ସେଇ କେକ୍କୁ ଦେଇଦେବି। କେକ୍ ମଏଶ୍ଚର ଆଉ ସଫ୍ଟ ରହିବା ପାଇଁ କ୍ଷୀର ପାଣି ବନେଇଥିଲି, ତାକୁ ମୁଁ ଦେଇଦେବି। କ୍ରିମ୍କୁ ମୁଁ ଆଗରୁ ହ୍ୱିପ୍ କରିକି ରଖିଥିଲି। ତାପରେ ହ୍ୱିପ୍ କ୍ରିମ୍କୁ ଗୋଟେ ଲେୟର ଦେଇଦେବି, ଭଲସେ ଚାରିଆଡ଼େ ସ୍ପ୍ରେଡ୍ କରିଦେବି। କ୍ରିମ୍ ଉପରେ ପୁଣି ଥରେ ରଖିବା କେକ୍ର ସେକେଣ୍ଡ ଲେୟରକୁ। ଏବେ ପୁଣି ଥରେ ସେମ୍ ପ୍ରୋସେସକୁ ରିପିଟ୍ କରିବା। ହଁ, ଆଉ ଗୋଟେ କଥା, ମୋର ଗୋଟେ ସ୍ପେଶାଲ ରିକ୍ୱେଷ୍ଟ ଅଛି। ପ୍ଲିଜ୍, ମୋର କେକ୍ ଡେକୋରେସନ୍ ଭଲ ଲାଗୁଛି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ପ୍ରଥମେ ଟପ୍ ଲେୟରରେ ଟିକେ ଟିକେ କ୍ରିମ୍ ଦେଇକି ଆଇସିଂ କରିଦେବା। 15 ମିନିଟ୍ ଯାଏଁ ଫ୍ରିଜରେ ରଖିଦେବେ ସେଟ୍ ହେବା ପାଇଁ। ଏଠି ମୁଁ ଯେଉଁ କେକ୍ ୟୁଜ୍ କରୁଛି, ରେଡ୍ ଭେଲଭେଟ୍ କେକ୍ର ରେସିପି ମୋର ପ୍ରିଭିୟସ୍ ଭିଡ଼ିଓରେ ଅପଲୋଡ଼ କରିଛି। ଆପଣ ମୋ ଚ୍ୟାନେଲକୁ ଯାଇକି କେକ୍ର ରେସିପିଟା ଦେଖିପାରିବେ। ଏବେ ମୁଁ କ'ଣ କରିବି? କେକ୍କୁ କଭର୍ କରିବି ହ୍ୱିପିଂ କ୍ରିମ୍ରେ। ତ କ'ଣ କରିବା? କେକ୍ ଟପ୍ରେ ଟିକେ ଟିକେ କ୍ରିମ୍ ଦେଇକି ସ୍ମୁଥ୍ କରିଦେବା। ଦେଖନ୍ତୁ, ନାଇଫ୍ରେ ଏମିତି ଆରାମସେ ସ୍ମୁଥ୍ କରିଦେବେ। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ କହୁଛି। ଥରେ ଆଇସିଂ କଲା ପରେ ଆପଣ ନାଇଫ୍ଟାକୁ ଟିକେ ସଫା କରୁଥିବେ। ତାହାଦ୍ୱାରା କ'ଣ ହେବ ନା, ବେଶୀ ମେସି ହେବନି। ଆଉ ସେମ୍ ସାଇଡ଼୍ରେ ବି ପୁରା ପ୍ଲେନ୍ କରିବା, ସେଥିପାଇଁ ସାଇଡ଼୍ରେ ମଧ୍ୟ କ୍ରିମ୍ ଲଗାଇବା। ଭଲସେ ଗୋଟେ ଫିନିସିଂ ଦେଇଦେବା। ତାପରେ କେକ୍ର ସ୍କ୍ରାପର ହେଲ୍ପରେ ପ୍ଲେନ୍ କରିଦେବା। ସେମ୍ ପ୍ରୋସେସ୍ ପୁଣି ଥରେ କରିବା। ଟପ୍ର କ୍ରିମ୍କୁ ନାଇଫ୍ରେ ସ୍ମୁଥ୍ କରିଦେବା। ଏଠି ଦେଖନ୍ତୁ, କେକ୍ ପରଫେକ୍ଟ ଫିନିସିଂ ହେଇଯାଇଛି। ଏବେ ଆମେ ସାନ୍ତା କ୍ଲଜ୍ ଡେକୋରେସନ୍ କରିବା। ସେଥିପାଇଁ ମୁଁ ଗୋଟେ ସ୍କେଲ୍କୁ ନେବି ମାର୍କ ପାଇଁ। କେକ୍ର ସେକେଣ୍ଡ ଲେୟର କଟ୍ କରିଲା ଟାଇମ୍ରେ ଯେଉଁ ୱେଷ୍ଟ କେକ୍ର ପିସ୍ ବାହାରିଥିଲା, ତାକୁ ଟିକେ ଗୁଣ୍ଡ କରିକି ପାଉଡ଼ର ଭଳି ବନେଇକି ମୁଁ କେକ୍ରେ ୟୁଜ୍ କରିବି। ତାପରେ ନାଇଫ୍ର ସାହାଯ୍ୟରେ ହାଲକା ହାଲକା ହାତରେ ଦବେଇ ଦବେଇ ଫିନିଶ୍ କରିବା। ମୋ ପାଖରେ ରେଡ୍ ଭେଲଭେଟ୍ କେକ୍ର ଗୁଣ୍ଡ ଥିଲା। କେକ୍ର ରେଡ୍ କଲର୍ ଆସୁଛି, ଆପଣ ୟୁଜ୍ କରିପାରିବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଲାଇନ୍ ଦେଇଦେବି। ଗୋଟେ ପାଇପିଂ ବ୍ୟାଗ୍ରେ କ୍ରିମ୍ ଦେଇକି ନଜାଲ ମୁଁ ୟୁଜ୍ କରୁଛି। ବହୁତ ଇଜି ଅଛି ଏଇ ନଜାଲ ସହିତ। ତାପରେ ମୁଣ୍ଡ ପାଖରେ ଟିକେ ଡେକୋରେଟ୍ କରିଦେବା। ସାନ୍ତାଙ୍କ ଆଖି ବନେଇବା ପାଇଁ ଫାଷ୍ଟ ମୁଁ ନାଇଫ୍ରେ ମାର୍କ କରିଦେବି। ଦେନ୍ ଆଖି ବନେଇବା ପାଇଁ ମୁଁ ଗୋଟେ ଡେରି ମିଲ୍କ ଚକୋଲେଟ୍ ୟୁଜ୍ କରିଛି। ଚକୋଲେଟ୍ରେ ଟିକେ ହାଲକା ଗରମ କରିକି ରାଉଣ୍ଡ ସେପ୍ ବନେଇକି ଦେଇଦେବା। ଏବେ ସାନ୍ତାଙ୍କ ନିଶ କିମ୍ବା ଦାଢ଼ି ବନେଇବା। ଦେନ୍ ଗୋଟେ ଚେରି କେକ୍ ଉପରେ ଦେଇଦେବା। ଆମର କ୍ରିସମାସ୍ କେକ୍ ରେଡ଼ି ହେଇଗଲା। ସାନ୍ତା କ୍ଲଜ୍ କେକ୍ଟା କେମିତି ବନିଛି, ମୋତେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।